ମାନେ आज ମୁଁ ଯାଉଛି ଘରୁ ହଷ୍ଟେଲକୁ ତ ହଷ୍ଟେଲକୁ ଗଲେ ତ ଆଉ ମଟନ୍ ଖାଇବାକୁ ମିଳିବନି ତ ମା କହିଲେ ରହ ମୋ ବାପାଙ୍କୁ ଯେ କିଲେ ମଟନ୍ ଆଣିବେ କରିଦେବି ତୁ ଖାଇକି ଯିବୁ। ମୁଁ ମଟନ୍ ନା ଶୁଣିକି ଲୋଭରେ କହିଲି ମଟନ୍ ତାହେଲେ ଜଲ୍ଦି ଜଲ୍ଦି କର ମୁଁ ଖାଇକି ଯିବି। ତ ବାବା ମଟନ୍ ନେଇ ଆସିଲେ ଆଉ ମାଆଙ୍କୁ କହିଲେ ଭଲ ଭାବେ ରାନ୍ଧିଦିଅ। ମା ମସଲା ମସଲି କଟାକଟି କରି ତାକୁ ବାଟି ଭଲ ଭାବେ ମଟନ୍ଟାକୁ ରାନ୍ଧିକି ରେଡି କରିଦେଲେ। ଆଉ ମଟନ୍ ଦେଖିଲେ ତ ମୁଁ ଲୋଭ ସମ୍ଭାଳି ପାରେନି। ମଟନ୍ କଷା ଚାଲିथा ସେ କରି ମୁଁ ଟିକେ ପରେ ଟିକେ ଆସିକି ମାଆଙ୍କୁ ପଚାରୁଥାଏ ମା ମଟନ୍ ହେଇଗଲାଣି କି ମା କହିଲା ଆରେ ରହ ଏବେ ବା ମସଲା କଷୁଛି ମଟନ୍ ତ ହବାକୁ ଟାଇମ୍ ଲାଗିବ ନା ଟିକେ ପେସେନ୍ସ ରଖ। ମସଲା ଆରାମସେ କଷି ହେଇଗଲା ତାପରେ ଖାସି ମାଂସ ତକ ଠିକ୍ ମସଲାରେ ପକାଗଲା। ଯେତେବେଳେ ମଟନ୍ ପଡ଼ିଯିବାର ମୁଁ ଦେଖିଲି ନା ଆଉ ସେ ରୋଷେଇ ଘରୁ ଯିବାର ନାଁ ଧରିଲିନି। ଥାଳିଆ ଖଣ୍ଡେ ଧରିକି ବସିଗଲି ମଟନ୍ ଟିକେ କଷା ହେଲେ ଦି ଖଣ୍ଡ ପିସ୍ ମୁଁ ଆଗେ ଖାଇଦେବି। ମଟନ୍ କଷା ହେଇଗଲା ଆଉ 2 ପିସ୍ ଚୋବେଇ ବି ଦେଲି ଆଗୁତୁରା। ତାପରେ ମା ଝୋଳରେ ପାଣି ଦେଇ ଝୋଳ କରିଦେଲେ। ମଟନ୍ ଝୋଳ ସହିତ ଭାତ ପୁଣି ସେଇଟା ଉଷୁନା ଭାତ ଆହା କି ମଜା। ଆଉ ଦେଖନ୍ତୁ ଏଇଠି ଆମ ପୁଅ ଖାଇକି କଣ ଭଲ କହୁଛି। ଲାଗୁଛି ମସ୍ତ।